ଆଜି ପ୍ରଥମାଷ୍ଟମୀ ହେଲେ ମୋ ପିହୁ ମୋ ପାଖରେ ନାହିଁ। ଦୀର୍ଘ 15 ମାସ ହେଇଗଲାଣି ମୋ ପିହୁ ନିଖୋଜ ହବାର। ପୋଲିସ ପ୍ରଶାସନ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, ସମସ୍ତଙ୍କୁ ଅନୁରୋଧ କରିସାରିଲିଣି, କିନ୍ତୁ ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ମୋତେ କୌଣସି ପ୍ରକାରରୁ ତଦନ୍ତ କରିକି ମୋ ପିଲାକୁ ଆଣି ମୋ ପାଖରେ ପହଞ୍ଚେଇ ପାରିଲେନି। ସେଥିଲାଗି ମୁଁ ସମସ୍ତଙ୍କ ପାଖରୁ ଯେହେତୁ ବିଫଳ ହେଲି, ବାଧ୍ୟ ହୋଇକି ମୁଁ ଡିସେମ୍ବର 5 ତାରିଖ ଦିନ ସଂସଦ ଭବନ ଆଗରେ ଧାରଣା ବସିବି। ମୁଁ ଦିଲ୍ଲୀ ଯିବି, ଜାତୀୟ ମାନବ ଅଧିକାର କମିଶନରଙ୍କୁ ଭେଟ କରିବି, ଜାତୀୟ ଶିଶୁ କମିଶନଙ୍କୁ ବି ଭେଟ କରିବି, ଜାତୀୟ ମହିଳା କମିଶନଙ୍କୁ ବି ଭେଟ କରିବି। ଦୁଇ ଯୋଉ ଆମ ଓଡ଼ିଶାରେ ଯୋଉ 2 କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ତାଙ୍କୁ ଯାଇକି ଭେଟ କରିବି, ଓ ଆମ ଓଡ଼ିଶାରେ ଯୋଉ ସାଂସଦ ମାନଙ୍କୁ ବି ମୁଁ ଭେଟ କରିବି। ଭେଟ କରିକି ଅନୁରୋଧ କରିବି କି ମୋତେ ସହଯୋଗ କରନ୍ତୁ, ଉଚ୍ଚତରର ତଦନ୍ତ ପାଇଁ ସିଫାରିଶ କରନ୍ତୁ, କଲେ ହିଁ ମୋ ପିଲା ମୋତେ ମିଳିପାରିବ।